ବର୍ଷା ପାଗରେ ସ୍କୁଟି ରାଇଡ୍ ଆମର ୱାହୁ କାହାକୁ କାହାକୁ ମଜା ଲାଗେ ମୁଁ କହୁଥିଲି କାର ଆଣିବାକୁ କାର ଆଣିବାକୁ ଦେଖିଲା ବେଳକୁ ସ୍କୁଟି ନେଇକି ଆଣିକି ଆମକୁ ହଇରାଣ କରୁଛନ୍ତି ହଉ ଜନ୍ମର ରାଗ ଥିଲେ ଆଙ୍କର ହେଲା ଆଣିଛନ୍ତି ଏଇ ବାଟର ମାନେ ମଣିଷ ମୁଁ ଆଜି ଯେଉଁ ମଟନ ଖାଇକି ଆଇଛି ମୋତେ କାହିଁ ଲାଗୁନି ସେ ମୋ ପେଟ ଭିତରେ ତିଷ୍ଠି ହବ ବୋଲି ଏ ରାସ୍ତାର ମହତ୍ଵ ମାନେ ବିଶ୍ୱାସ କରନ୍ତୁ କେବଳ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି କେବଳ ବୁଝିପାରିବେ ମାନେ ଏଣ୍ଟର ପୁରା ଭୁବନେଶ୍ୱର ସିଟିଟା ହିଁ ଏମିତି ମାନେ ଟୋଟାଲି ନିଶ୍ୱାସ ନେଇ ହଉନି କେତେ କଷ୍ଟରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଟିକେ ଶାନ୍ତି ମିଳିଲା ଆଉ କନ୍ଧେଇଲାନି ଏବେ ଚାଲ ଏବେ ଆରାମ କଣ କଣ ବଡି ଏମ୍ ସାଇଜ୍ ର ଜିନିଷ ଡ୍ରେସ୍ ଆଣି ପିନ୍ଛ ଏକ୍ସେଲ୍ ର ଡବଲ୍ ଏକ୍ସେଲ୍ ବି ଏଲ୍ ସାଇଜ୍ ଆଣୁଛି ଡବଲ୍ ଏକ୍ସେଲ୍ କିଏ ମୂର୍ଖ ଛୁଆ ମୂର୍ଖ ବା ତୁ ବାପା ମୂର୍ଖ ତୁ ଚାଲୁନୁ ବାପା ମୂର୍ଖ ଚାଲୁନୁ ହଇ ଇଏ ଉଲ୍ଟା ଯିବେ ବୋଲି ବାହାରିଥିଲେ ଏଇ ଖୁଡ଼ି ତମର ସୁନ୍ଦର ପାଦ ଓଇ ଓଇ ନା ନା ତମର ସୁନ୍ଦର ପାଦ ଦେଖାଉନ ଟିକେ ପାଦକୁ ଆସିଛି କେତେ ଖୁସି କାଢ଼ିବି କାଢ଼ିବି ସେ ବେଲ୍ଟକୁ ଉଠେଇକି ହଁ ମୁଁ ପିନ୍ଧେଇ ଦେଉଛ ପିନ୍ଧେଇ ଦେଇକି ତ ଦେଖେଇବି ଆ ପୁରା ତ ପାଳଭୂତ ଭଳିଆ ଦେଖାଉଛ ଆଉ କେମିତିଆ ପାଳଭୂତ ହେଇଛି ମତେ ତ ଦେଖିକି ହସ ମାଟିଛୁ ନିଜେ କାହିଁକି ନା ଫନି ପାଳଭୂତ ଏଭଳିଆ ଫନି ପାଳଭୂତ ମୁଁ କେବେ ହିଁ ଦେଖିନାହିଁ ହେଲମେଟ ପିନ୍ଧୁଛି ବଲ୍ ଉପରେ ରଖିଦଉଛି ଫନି ପାଳଭୂତ ପ୍ୟାଣ୍ଟଟା ବି ଢଗାଟେ ପୁରା ପ୍ୟାଣ୍ଟଟା ବଡ଼ ମାନେ ବଡ଼ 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 ମାନେ ଏମିତି ମାନେ ସିଏ ମୋଟା ମୋଟା ଲୋକଙ୍କୁ ଫିଟ୍ ହବ ମତେ ଜମା ଫିଟ୍ ହବନି ଜଗନ୍ନାଥ ସାଙ୍ଗମାନେ ଆପଣମାନେ ସବୁ କେମିତି ଅଛନ୍ତି ଆଶା କରୁଛି ସମସ୍ତେ ବଢ଼ିଆ ଥାଏ ମୁଁ ବି ବହୁତ ଭଲ ଅଛି ଆଉ କାଲିକା ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ବହୁତ କମେଣ୍ଟ ଆସିଛି କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ମାନେ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ଆଜି କହିଲା ଭଳିଆ ଆମେ ଏଇଠି କାରଣ ସେ ମାନେ ଯେଉଁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯେଉଁ ଆମର ରାସ୍ତାଟା ଜର୍ଣ୍ଣି ଯେଉଁଟାକୁ କୁହାଯାଏ ସେଇଟାକୁ ଆପଣମାନଙ୍କ ସହିତ ଥରେ ସେୟାର କରିବେ ଆପଣମାନେ ତାପରେ ଦେଖିବେ କେତେ କଷ୍ଟ ହେଇଛି ଏଠିକି ପହଞ୍ଚିବା ପାଇଁ ମାନେ କହିବାକୁ ଗଲେ ପାଞ୍ଚ ହଜାରରୁ ଏଠିକି ଆସିବା ପାଇଁ ମୋତେ କଷ୍ଟ ହେଲା ନା ସରି ପାଞ୍ଚ ହଜାର କହୁଛି ଦୁଇ ହଜାରରୁ ଏଠିକି ଆସିବା ପାଇଁ 20,000 ହେବା ପାଇଁ ମୋତେ କଷ୍ଟ ହେଇନି କିନ୍ତୁ ମାନେ ଯେଉଁ ଏକରୁ ଆଉ 2,000 ହେବା ପାଇଁ ମୋତେ ବହୁତ କଷ୍ଟ ହେଇଛି ସେହି ଷ୍ଟୋରି ମୁଁ ଆପଣମାନଙ୍କ ସହିତ ଦିନେ ସେୟାର କରିବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ତ ଜାଣି ତ ନେଲେ କାଲି ମନିଟାଇଜ୍ ହେଇ ନା ଷ୍ଟ୍ରାଇକ୍ ଉଠିଲା ସରି ଷ୍ଟ୍ରାଇକ୍ ଉଠିଲା ମୁଁ ମନିଟାଇଜ୍ ହେବା କଥା କହିଦେଉଛି ଷ୍ଟ୍ରାଇକ୍ ଉଠିଲା ଆଉ ମନିଟାଇଜ୍ ବି ଆପ୍ଲାଏ ହେଇଛି ହେଇଯିବ ବୋଧେ ଆଜି ଭିତରେ ଯଦି ହେଇଗଲା ତାହେଲେ ମୁଁ ଆପଣମାନଙ୍କୁ କାଲି ଜଣେଇବି ଆଉ ବହୁତ ସାରା କମେଣ୍ଟ ଆସୁଛି ଦିଦି ୱେଟ୍ ଲସ୍ ବିଷୟରେ ଭିଡ଼ିଓ ଆଣନ୍ତୁ ମୁଁ ୱେଟ୍ ଲସ୍ ଭିଡ଼ିଓ ମାନେ ବିଷୟରେ ଭିଡ଼ିଓ କ'ଣ ଆଣିବି ମୁଁ ଜାଣିପାରୁନି ମୁଁ ଏକ୍ସରସାଇଜ୍ ବିଷୟରେ ଆଣିବି ନା ମୁଁ ଖାଇବା ବିଷୟରେ ଆଣିବି ମୁଁ କ'ଣ ଖାଉଛି ତା ମାନେ ନୁହେଁ ମୁଁ ଚିକେନ୍ ମଟନ୍ ଏସବୁ ଡେଲି ଖାଇକି ମୁଁ ୱେଟ୍ ଲସ୍ କରିଦେଉଛି ସେ କଥା ବି ମାନେ ଜମା ବି ନୁହେଁ କାରଣ ଚିକେନ୍ ମଟନ୍ ମୁଁ ଖାଉଛି ମୁଁ ମନା କରୁନି ମାଛ ମୁଁ ସବୁ ଖାଉଛି କିନ୍ତୁ ତା ବାରରେ ଖାଉଛି ଆଉ ମୁଁ ତା ଲିମିଟ୍ ଅନୁସାରେ ଖାଉଛି ହେଲା ଆଉ ସଣ୍ଡେଟାକୁ ମୁଁ କାଉଣ୍ଟ କରେନି ଗୋଟେ ବାର ବୋଲି ସେଇଟା ମୋ ଲିମିଟ୍ ହିସାବରେ ଆସେ ସଣ୍ଡେଟାକୁ ମୁଁ କାଉଣ୍ଟ କରେନି ବାକି ସବୁଦିନକୁ କାଉଣ୍ଟ କରେ ଆଉ ଯେଉଁ ବାକି ରହିଲା ବାକି ଦିନ କଥା ବାକି ଦିନରେ ମୁଁ ବହୁତ ମାନେ କହିଲା ଭଳିଆ ଡାଏଟିଂ ତ ମୁଁ କରୁଛି ଏଇଗୁଡ଼ା ଦେଖନ୍ତୁ ମୁଁ ଫ୍ରିଜ୍ରେ ମୁଁ ପୁରା ଭେଦ ଦେଇକିନା ଏ ଯେଉଁ ଗଜା କରିକି ରଖୁଛି
ୟାକୁ ଖାଇବି। ଆଉ ମୁଁ ଆଜି ଆପଣମାନଙ୍କୁ ଖାଇବାଟା ଦେଖାଇ ଦେଉଛି, ଖାଇବାଟା କହିଦେଉଛି, ବାକି ମୁଁ ସେଦିନ ଫୁଲ ମାନେ ମୁଁ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ କି ଆପଣମାନେ ମୋତେ କହିବେ ହେଲା, ଏକ୍ସରସାଇଜ୍ ଭିଡ଼ିଓ ଦେବି ନା ଖାଇବା ଉପରେ ଭିଡ଼ିଓ ଦେବି, ଯେଉଁ ହିସାବରେ କହିବେ ମୁଁ ସେଇ ହିସାବରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି ହେଲା। ତ ଆଜି ମୁଁ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ମୁଁ ମିଶାଇ, କାରଣ ସକାଳେ ମୁଁ ବ୍ରେକଫାଷ୍ଟ ଯେଉଁଟା ଖାଇଥିଲି ଏକ୍ସରସାଇଜ୍ ପୂର୍ବରୁ, ଫ୍ରୁଟ୍ସ ହିଁ ଖାଇଥିଲି, ଦୁଇଟା ଅଙ୍ଗୁର ଖାଇଥିଲି, ଏତିକି ଭଳିଆ ଅଙ୍ଗୁର ଖାଇଥିଲି, ଆଉ ଅରେଞ୍ଜ ଦୁଇଟା ଖାଇଥିଲି, ଗୋଟେ କଦଳୀ ଖାଇଥିଲି, ଆଉ ଆଲମଣ୍ଡ ଚାରିଟା ଖାଇଥିଲି ହେଲା। ଏତିକି ଖାଇକି ମୁଁ ଏକ୍ସରସାଇଜ୍ କରିଥିଲି, ତାପରେ ଏବେ ଆସିଲି ଯେଉଁ ଲଞ୍ଚ ଖାଇବାକୁ। ଲଞ୍ଚ ଥାଳି ଦେଖିଲା ବେଳକୁ ମୋର ପୁରା ଫୁଲ୍, କିନ୍ତୁ ମୁଁ ଡାଏଟିଂ କରୁଛି ହେଲା, ଆପଣମାନେ ମୁଁ ଦେଖାଉଛି। ଏଇଟା ହେଉଛି ମୋର ଲଞ୍ଚ ଥାଳି, ଯେଉଁଟାକି ଏବେ ଟାଇମ୍ ହେଇଛି ଗୋଟେ, ତ ମୁଁ ୟାକୁ ସବୁକୁ ମୋ ପେଟ ଭିତରକୁ ନେବି। ଏଠି ଭାତ ଉପରେ ପକାଇ, ଯେଉଁ ଫୁଟା ତରକାରୀ ନୁହେଁ, ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ ଏ ଯେଉଁ ଛୁଇଁନାଡ଼ି ସବୁ ପକାଇକି ମିକ୍ସ ତରକାରୀ ଗୋଟେ କରିଥିଲି, ଝୋଳ ତରକାରୀ, ଏକୁ ନେଇଛି। ତା ସହିତ ବିନ୍ସ ଆଳୁ ଭଜା, ଏଠି ଟମାଟୋ ଆଉ ଖଜୁରୀ କୋଳି ପକାଇକି ଯେଉଁ ଖଟା, ଏଇଟା ଶାଗ ଭଜା, କଲରା ଗୋଟା ଭଜା, ତା ସହିତ ସାଲାଡ଼ ପାଇଁ କାକୁଡ଼ି। ମୋତେ ଗାଜର ଖାଲି ଖାଇବାକୁ ଭଲ ଲାଗେ, କିନ୍ତୁ ଭାତ ସହିତ ଭଲ ଲାଗେ, ତ ସେଥିପାଇଁ ଏତିକି ହେଉଛି ମୋର ଲଞ୍ଚ ଥାଳି, ଥାଳି ଫୁଲ୍ ଦେଖିଲେ ତ ମୋ ଲଞ୍ଚ ଥାଳି। ଏବେ ସବୁଗୁଡ଼ା ମୁଁ ମୋ ପେଟ ଭିତରକୁ ନେବି ହେଲା। ତ ଆପଣମାନେ ବି ମାନେ ୱେଟ୍ ଲସ୍ କରିବାର ଅଛି, କିନ୍ତୁ ଆମ ସ୍କିନ୍ର ଗ୍ଲୋଟାକୁ ଆମେ କାହିଁକି ଖାଇବୁ, ମାନେ ଏମିତି ନୁହେଁ କି ମାନେ ପତଳା ଦେଖାହେବ, ମାନେ ପୁରା ଏଇ ଗାଲ ଗୁଡ଼ା ସବୁ ପଶିଯିବ, ଆଖି ଗୁଡ଼ା ସବୁ କଳା ଦେଖାହେବ, ସେମିତିଆ ପତଳା ମୋର ଦରକାର ନାହିଁ, ଆଖି ତଳ ସବୁ କଳା ପଡ଼ିଯିବ, ପୁରା ଅସୁରୁଣୀ ଭଳିଆ ଦେଖାହେବ, କାରଣ ସେଇଭଳିଆ ପତଳା ମୁଁ ହେଇଥିଲି ପ୍ଲସ୍ ଟୁ ବେଳେ ହେଲା। ପ୍ଲସ୍ ଟୁ ବେଳେ ବି ମାନେ ମୋର ହେଲ୍ଥଟା ମୋଟା ମୁଁ ହେଇଯାଏ, କିନ୍ତୁ ତାପରେ ତେଣୁ ମୋର ହେଲ୍ଥରେ ମୋତେ ଯେଉଁ ମାନେ ମିଡ଼ିୟମ୍ ହେଲ୍ଥ ଯେଉଁଟା କୁହନ୍ତି, ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମୋତେ ଲାଗେ ମୋ ହେଲ୍ଥଟା ସେଇଭଳିଆ ହିଁ ରୁହେ, ମାନେ ନର୍ମାଲ ମୋଟା ଯେତେବେଳେ ମୁଁ ନ ହୁଏ, ବାକି ଖାଇଲେ ବିଲି ମୁଁ ମୋଟା ହେଇଯାଏ, ଯଦି ନର୍ମାଲ ଖାଇବା ଖାଇବି ମୋଟା ହେବିନି କି ପତଳା ହେବିନି, ଯଦି ମୁଁ ଖାଇବା କଣ୍ଟ୍ରୋଲ ନ କରିବି ତାହେଲେ ମେଦ ହେଇଯିବି, ଯଦି ଖାଇବା କଣ୍ଟ୍ରୋଲ ମାନେ ଲିମିଟ୍ରେ ରହିଲେ ତାହେଲେ ମୋର ସାଉଣ୍ଡ ହେଲ୍ଥ ରହିବ, ଯେଉଁଟାକି ମୋର ପ୍ଲସ୍ ଟୁ ବେଳେ ଥିଲା। କିନ୍ତୁ ଅଲଗା ଝିଅମାନଙ୍କୁ ଦେଖିକି ମୋ ମୁଣ୍ଡରେ ଗୋଟେ ଭୂତ ସବାର ହେଲା କି ମୁଁ ପତଳା ହେବି ପତଳା ହେବି, ସେତେବେଳେ ମୁଁ ଖାଇବା ପୁରା କମାଇଦେଲି, ମାନେ ଏତିକି ଭଳିଆ ଭାତ ମାନେ ପୁରା କମାଇଦେଲି, ଆଉ ସେତେବେଳେ ଜାଣିଛନ୍ତି ମୁଁ ପୁରା ଗୋଟେ ଅସୁରୁଣୀ ଭଳିଆ ଦେଖାଲି, ଆଖି ତଳ ସବୁ କଳା ପଡ଼ିଗଲା, ସବୁ ଏଗୁଡ଼ା ଗାଲ ଫାଲ ସବୁ ପଶି ଯାଇକି ହେ ଭଗବାନ ମୁଁ ଯାହା ଦେଖାଲି, ସେ ଛାଡ଼ ସେ କଥା ନ କହିବା ଭଲ, ମାନେ ଦେଖା ହେଇଥିଲେ ପୁଣି ମାସେ ଖଣ୍ଡ ପାଇଁ, ତାପରେ ପୁଣି ଖାଇପିଇକି ପୁଣି ଠିକ୍ଠାକ୍ ହେଇଗଲା ଆମର। କିନ୍ତୁ ଏବେ ଏଇଟା ମୋର ଲଞ୍ଚ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ମୋତେ କମେଣ୍ଟ କରିବେ ମୁଁ ମୋ ୱେଟ୍ ଲସ୍ର ଏକ୍ସରସାଇଜ୍ ଭିଡ଼ିଓ ଆଣିବି ନା ଖାଇବା ଉପରେ ଭିଡ଼ିଓ ଆଣିବି, ମାନେ ମିଲ୍ ପ୍ଲାନ୍ ଭିଡ଼ିଓ ଆଣିବି, ଯଦି ମିଲ୍ ପ୍ଲାନ୍ କହିବି ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ମିଲ୍ ପ୍ଲାନ୍ ମୁଁ ଆପଣଙ୍କୁ ଦେଇଦେବି, ଆଉ ମିଲ୍ ପ୍ଲାନ୍ ମାନେ ମୁଁ ପୁରା କୌଣସି ଡାଏଟିସିଆନ୍ ଫଲୋ କରୁନି କି କୌଣସି ମାନେ ହେଭି ଡାଏଟ୍ କିଛି କରୁନି, ଯେମିତି ନର୍ମାଲ୍ ଘରେ ଖାଇବା ଥାଏ ସେମିତି ଖାଉଛି, ବାକି ଏକ୍ସରସାଇଜ୍ କରୁଛି ହେଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ଭିଡ଼ିଓରେ ନୂଆ ଅଛନ୍ତି ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ନାଁ ସହିତ କେଉଁଠୁ ଦେଖିଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଲଟ୍ସ ଅଫ୍ ଲଭ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଖାଇଦେ ନହେଲେ ଥଣ୍ଡା ହେଇଯିବ, ଥଣ୍ଡା ଖାଇବା ମୋତେ ପସନ୍ଦ ନୁହେଁ, ମୋତେ ଯେଉଁ ଭାତ ହଉ ଯାହା ହଉ ମୋତେ ଟିକେ ଗରମ ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ ଭିଡ଼ିଓଟି ରଖିଦେଉଛି, ଖାଇଦି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି।